ମୁଁ ଭୁବନେଶ୍ୱରରେ ଚାକିରି କରେ। ବାଦାମବାଡ଼ିରୁ ଡେଲି ବସ୍ ଧରିବା ଅଭ୍ୟାସ। ଘରୁ ଟିକେ ଜଲ୍ଦି ବାହାରି ପଡ଼ି ବସ୍ ଷ୍ଟାଣ୍ଡରେ ଠିଆ ହେବାକୁ ମୋତେ ଭାରି ଭଲ ଲାଗେ। ପ୍ରତ୍ୟେକ ଦିନ ପାଖାପାଖି 15 ମିନିଟ୍। ବସ୍ ଷ୍ଟାଣ୍ଡରେ ଠିଆ ହେଲା ଦିନ ଗୋଟେ ବୁଢ଼ୀକୁ ମୁଁ ଡେଲି ଦେଖେ, ଭିକ ମାଗେ। ହୋଟେଲରେ ବାସନ ବି ମାଜିଦେଇ ଯାହା ପାଇଲା ବୁଢ଼ୀ ସବୁ ସାଇତିକି ରଖିଦିଏ, ଅଇଁଠା ପତ୍ର ଖୁଣ୍ଟିକି ଖାଏ। କିନ୍ତୁ ଅନ୍ୟ ଗରିବ ପିଲାମାନଙ୍କୁ ନିଜ ପଇସାରେ ପେଟ ପୁରେଇକି ଖାଇବାକୁ ଦିଏ। ଏ କଥାଗୁଡ଼ାକ ଦେଖିକି ମୋ ମନରେ ଅନେକ ପ୍ରଶ୍ନ ଆସେ, ଭାବେ ହଉ ଛାଡ଼ ପାଗଳଟେ ହେଇଥିବ ବୋଧେ। ଗତ କିଛି ଦିନ ହବ ସେ ବୁଢ଼ୀକୁ କାହିଁ ଦେଖିଲିନି। ମନେ ମନେ ମୁଁ ତାକୁ ଭାରି ଖୋଜେ। ପାଖାପାଖି 8 ଦିନ ପରେ କେଜାଣି କୋଉ ଶୂନ୍ୟବାଣୀ ମୋ କାନରେ ବାରମ୍ବାର ତା କଥା ପଚାରି ବୁଝିବାକୁ ବାଧ୍ୟ କରିଚାଲିଲା। ମୁଁ କହିଲି ବାସ୍, ସିଧା ଯାଉଛି ସେ ହୋଟେଲ ମାଲିକ ପାଖକୁ ଯେଉଁଠି ସେ ବୁଢ଼ୀ ବାସନ ମାଜେ, ତାକୁ ହିଁ ବୁଢ଼ୀ ବିଷୟରେ ପଚାରିବି। ହୋଟେଲ ମାଲିକ କହିଲା, ହା ସେ ଏଠିକି ବି ଆସିନି, ତମର ଯଦି ଏତେ ଦରଦ ଯାଉନ ସେ ବସ୍ତିରେ ତା ଘରକୁ। କିଛି ନ ଭାବି ସିଧା ଚାଲିଲି ବସ୍ତି ଶେଷ ମୁଣ୍ଡକୁ, ଯେଉଁଠି ବୁଢ଼ୀର ଜରିଟଣା ଛୋଟିଆ ଘର। ଭିତରକୁ ପଶି ଦେଖିଲି ଘର କହିଲେ ଗୋଟେ ଛିଣ୍ଡା ମସିଣା, ତକିଆଟେ ଆଉ ଭଙ୍ଗା ଥାଳିଟିଏ। ବୁଢ଼ୀ ଶୋଇଥିଲା। ତା ହାତ ଧରି କହିଲି, ଇସ୍ ମାଉସୀ, ତତେ ତ ଭୀଷଣ ଜ୍ୱର, ତୁ ଔଷଧ ଖାଇଛୁ? ଉପାସରେ ନାହୁଁ ତ? କିଏ କିଏ ତୁ? ବୁଢ଼ୀ ମୋତେ ଠୌରେଇ ଠୌରେଇ ଜାଣିଲା ବୋଧେ। ଧୀର ଗଳାରେ ପଚାରିଲା, ତୁ ଏଠି କେମିତି ରେ ବାପା? କିଛି ନ ଭାବି ସିଧା ଦୌଡ଼ିଗଲି ବୁଢ଼ୀ ପାଇଁ ମେଡିସିନ ଆଣିବାକୁ। ତାକୁ ମେଡିସିନ ଖୁଆଇ ଦେଇ ମୋ ମନରେ ଯାହା ସବୁ ପ୍ରଶ୍ନ ଥିଲା ବୁଢ଼ୀକୁ ସିଧା ସିଧା ପଚାରିଦେଲି, ମାଉସୀ ଏତେ ଦିନ ହେଲା ଦେଖୁଛି ତୁ ନିଜେ ନ ଖାଇ ପଇସା ଖର୍ଚ୍ଚ କରି ଅନ୍ୟ ଗରିବ ଛୋଟ ପିଲାଙ୍କୁ କାହିଁକି ଦଉଛୁ? ବାପାରେ, ମୁଁ ମୋ ପୁଅକୁ ବହୁତ ଭଲ ପାଏ। ପେଟ କାଟି ନିଜର ମୋ ପୁଅକୁ ମଣିଷ କରିଥିଲି, ମୋ ପୁଅ ତ ମୋତେ ଘରୁ ତଡ଼ିଦେଲା, ସେଇଥିପାଇଁ ଏଇଠି ଆସିକି ରହୁଛି ରେ ବାପା। ପୁଅ ବୋହୂଙ୍କ ଗୋଇଠା ବିଧାରୁ ସେ ହୋଟେଲର ଅଇଁଠା ପତ୍ର ଭାରି ସୁଆଦିଆ। ପୁଅ ସିନା ମୋର ହେଲାନି, ହେଲେ ମୁଁ ତ ମା, ସେ ଛୋଟ ଛୁଆଙ୍କ ଭୋକ ଦେଖି ସମ୍ଭାଳି ପାରେ ନା। ମୋ ପୁଅକୁ ଯେମିତି ନିଜ ପେଟ କାଟି ପୋଷିଥିଲି, ଏମାନଙ୍କୁ ବି ଦିନେ ସେମିତି ବଡ଼ କରିବି। ଏମାନେ ମୋତେ ଘରୁ ତଡ଼ିଦେବେ ତ ସେ ଭୟ ବି ମୋର ଆଉ ନାହିଁ ରେ ବାବା। ବୁଢ଼ୀ ଏମିତି କେତେ କଥା କହି ଚାଲିଥାଏ, ମୁଁ କିନ୍ତୁ ମନେ ମନେ ଭାବୁଥାଏ, ଏ ନାରୀ କ'ଣ ଅବଳା ଦୁର୍ବଳ ହେଇପାରେ? ସତରେ ନାରୀର ଏ ସ୍ୱୟଂସହା ଆଉ ଶକ୍ତି ସ୍ୱରୂପିଣୀ ରୂପକୁ ମୋର କୋଟି କୋଟି ପ୍ରଣାମ।